नमस्कार अर्गस अपडेट को स्वागत करुछि मुनिवेदिता बुलेटिन आरंभ करिबा हले प्रथमे हेडलाइंस लघुचापर रूप नेब बंगोपसागर सुष्ट घूर्णिबलय 24 रे अधिक घनीभूत होइ नै पारे बात्यार रूप 26 रे सुंदरबन ओ बांग्लादेश मध्ये छिंपारे स्थलभाग आज मुख्यमंत्री करिबे समीक्षा ओडिशारे संभाव्य बात्या नै धर्मेन्द्र प्रधान को समीक्षा कहिले केन्द्र करिब पूरा सहयोग गृहमंत्री अमित शाह को सह करिबे आलोचना आईएमटी निर्देशक को एनडीआरएफ डीजी को सह वर्चुअल मीटिंग संभाव्य बात्या योस को नै बढ़िला चिंता मुकाबला पर निजे लोके भिड़िले अंटा सामाजिक संगठन और साधारण लोकों प्रस्तुति विपद पूर्व करुछंती तैयारी शेष सुधा ह्रास पाइपे संक्रमण टेस्टिंग अनुपात में ह्रास पासी पॉजिटिव हर सेपटे गां कोरोना को नहीं सतर्क कराइले स्वास्थ्य विशेषज्ञ कहे डाक्तर को बिना परामर्श से खातु ना औषध राज्य में कमुनी दैनिक मृत्यु संख्या पुणी 26 मुंड नेला कोरोना 24 घंटे 11108 नुआ पॉजिटिव खोर्धार सर्वाधिक 1451 नुआ केस विजयपुर कबाड़ आंबुलांस को नहीं श्रम मंत्री कारनामा फिटनेस नहीं हेले रंग बोली करदे लोकार्पण मंत्री को जिलावासी प्रश्न कहीं ठेली दौ आमको मरण खबर आरंभ करिबा बड़ खबर मड़ी आसुची बात्या यस 26 तारीख में ओडिशा पश्चिमबंग उपकूल लैंडफॉल करी पारे तबे एथिपई राज्य रे आरंभ होईचे प्रस्तुति आसुचे बात्या यश बंगोपसागर दाना बांधुवा बात्या अति भीषण रूप नेब पाणीपाग विभाग आकलन अनुजाई 160 किलोमीटर रु टपी परे पवन रेग पवन सह प्रबल अति प्रबल वर्षा धरी माड़ी आसीबा बात्या उत्तर ओडिशा पश्चिमबंग उपकूल में 26 तारीख में माड़ हो पारे आज पूर्व केन्द्रीय बंगोपसागर और संलग्न उत्तर अंडमान सगर में लघुचापे परिणत हो 24 तारीख सुधा घनीभूत हो बात्या यश रूप नेब वेरी सीभियर साइक्लोनिक स्टॉर्म रूप ने पवन रेग 118 रु 166 किलोमीटर जाए रयनक रूप नेब समुद्र बात्यार केन्द्रस्थल में 14 मीटर जाए उठिपे ढे भद्रक मेदिनीपुर मझे यह स्थलभाग में माड़ होगा संभावना अच्छी यार मझे रोचे बालेश्वर संभवतः बात्या केन्द्रापड़ा भद्रक घसी हुई बालेश्वर पाखे पहुंच ए बाबद अधिक आलोचना करने सतरूपा सामंतराय आम प्रतिनिधि ए बाबद आलोचना पर जोड़ी सतरूपा जदि देखा बात्या यश को नहीं वर्तमान सबुठ भय एवं जदिओ वर्तमान स्पष्ट चित्र आसुनी किंतु कौटिना कौटि यादारा राज्य अधिकांश जिला प्रभावित होबार आशंका देखाद निहाती भाव में निवेदिता देखो बात्या यश को नहीं चारिड़े आशंका देखाई और भयर वातावरण खेली जाइए कारण गोटे पटे महामारी आ गोटे पटे बात्या तो यह पूरा डबल चैलेंज हो वर्तमान सरकार पूर्व आम देखे कि कह केन्द्र सरकार आज संपूर्ण भाव में कि आम संपूर्ण भाव में ओडिशा को साहय करूँ जहाँ भी जीत साय रही है सहायतार हाथ बढ़ेबू अंपटे राज्य सरकार प्रस्तुत अच्छा आज सन्धार मुख्यमंत्री या समीक्षा करेंगे अंपटे जो संभाव्य बात्या रही बात्या यश को नहीं कि वर्तमान जहाँ पानीपाग विभाग आकलन करुच्ची 26 तारीख दिन यह हिट कर जदि कह 26 तारीख दिन यह हिट कर भद्रक रु मेदिनीपुर भितर यह हिट कर वर्तमान सुधा जहाँ आकलन करूँ आहरी जिते बड़े धीरे धीरे दिन बात्या यश जो हिट कर समय जी पाख को आसब से लोकेसन संपूर्ण भाव में आंचलिक पानीपाग विभाग कहतु भारतीय पानीपाग विभाग कथा कहतु दुईजर आकलन से धीरे धीरे स्पष्ट हे कि बात्या यश को नहीं चारिड़े आशंका देखा जाती भय देखा जाती एवं विभिन्न जिला गुड़िकर विशेष मात्रा रे प्रभावित हो जहाँ वर्तमान सुधा जहाँ आंचलिक पानीपाग विभाग पूर्वानुमान करें जदि कह भुवनेश्वर बीडीए पक्षर स्वतंत्र एक बैठक बसी बीएमसी कमिशनर जो रही वर्चुअल उपस्थित रही बीडीए कर्तृपक्ष कथा कहतु बीएमसी कर्तृपक्ष कथा कहतु समस्त सहित आलोचना करुं कारण जिते बात्या हिट कर जिते ओडिशा जिते बात्या हिट कर 25 तारीख रु राज्यर अधिकांश
अंचल रे प्रबल रु अति प्रबल वर्षा हेबा सहित पवन रो मेघ मध्ये अधिक रहबो जहा फळरे याकु नै मध्ये समीक्षा चलिछि किभळि भाबरे यहार मुकाबिला करा जिवो एवं पूर्वर मध्ये निवेदिता आपण जहा कहुतिले कि केन्द्रमंत्री धर्मेंद्र प्रधान मध्ये आज कहिछन्ति कि आमे संपूर्ण भाबरे सहायता देबु केन्द्र तरफ रु जहा सहायता रहिछि संपूर्ण भाबरे ओडिसा को मिलिबो ओडिसा वासिंग को मिलिबो आज मुख्यमंत्री नवीन पटनायक मुख्यमंत्री मध्ये आज संध्या रे या आज सन्धार या कोई समीक्षा करेंगे एवं यदि देखा वर्तमान सुधा जहाँ आकलन कर 26 तारीख दिन यही बात्या यश जो संभाव्य बात्या यश रही हिट कर 25 तारीख जदि कह 25 तारीख सका 24 तारीख सन्धार प्रबल रु अति प्रबल वर्षा हे जहाँ सुंदर जहाँ बर्तमान आंचलिक पापाग विभाग आकलन करुच्ची बालेश्वर भद्रक मयूरभंज केन्द्रापड़ा यह जिला गुड़िक अति रु अति प्रभावित रंचलिक पापाग विभाग कथ कहतु बा भारतीय पानीपाग विभाग कहतु जहाँ आकलन करती बात्यार दिन पाखे आसब कौ जगार हिट कर कौ स्थान हिट कर संपूर्ण रूप से धीरे धीरे स्पष्ट स्पष्ट तो निहाती भाव में वर्तमान सुधा जदि राज्य सरकार कथा कहतु केन्द्र सरकार समस्ते प्रस्तुत अच्छा बात्या को लेकिन संभाव्य बात्यार मुकबिला करने कि सब बड़ गोटे चैलेंज रही जा डबल चैलेंज एवं सृष्टि गोटे पटे महामारी आ गोटे पटे संभाव्य बात्या सब को लेकिन वर्तमान डबल चैलेंज रोचे बीडीए पक्षर बैठक जो रही चली वर्चुअल मीटिंग चली कारण भुवनेश्वर भी जो वर्षा लगी रही कि भाव में यार मुकाबला संभाव्य बात्या को मुकाबला करा जिवो एने प्रस्तुति चली सेपटे राज्य सरकार चिंता व्यक्त कर केन्द्रमंत्री केन्द्र पक्ष समस्त प्रकार सहयोग जगह दिजा बहुत बहुत धन्यवाद सतरूप सामंतराय आम भुवनेश्वर प्रतिनिधि बाबद आलोचना करते अच्छा परवर्ती खबर को ओडिसा रे संभाव्य बात्या यश को नहीं केन्द्रमंत्री धर्मेन्द्र प्रधान समीक्षा राज्य को केन्द्र कर पूरा सहयोग एपरिक बात्यार परिस्थिति नहीं गृहमंत्री अमित शाह आलोचना करेंगे आज आईएमडी निर्देशक मृत्युंजय महापात्र और एनडीआरएफ डीजी सत्य नारायण प्रधान भिसी जरिया आलोचना करते केन्द्रमंत्री प्रताप षडंगी धर्मेन्द्र प्रधान आलोचना करते एनडीआरएफ ओडिशा को समस्त प्रकार सहयोग तथा विपर्य सुरक्षा बल नियोजित करने संपूर्ण प्रस्तुत रही एनडीआरएफ डीजी एस एन प्रधान यह अवसर धर्मेन्द्र प्रधान कहते भारत और राज्य सरकार समन्वय में आम बात्यार मुकाबला कर लोक मैंने भयभीत न हो सजग रहा आवश्यकता रही बात्या मुकाबला नहीं आज समीक्षा करेंगे मुख्यमंत्री नवीन पटनायक 14 जिलार प्रस्तुति संपर्क में आलोचना अपराह बैठक बसवार रही तेज जिलापाल मुख्य शासन सचिव एसआरसी वरिष्ठ अधिकारी रहिबे उपस्थित तेज बात्या यस मुकाबला नहीं ग्राउंड जीरो में पहुंची अर्गस विपर्य मुकाबला प्रस्तुत होती लोके राजनैतिक दल सामाजिक संगठन युव संगठन सहायता रे प्रस्तुति आरंभ है एथर जनभागीदारी सफल हो बात्या मुकाबला तेज केन्द्रापड़ा केमी प्रस्तुत होती लोके शुणा से मुहर जल्दी जिला स्तर कथ कहते सब जिते बी बात्या आसे उपकूलवर्ती जिला हिसाब से केन्द्रापड़ा बात्यार प्रकोप साधारण अधिका थाए क्षयति आकलन कले उपकूलवर्ती जिला केन्द्रापड़ा आपणकर कटक गंजाम पुरी ए हिसाब से केन्द्रापड़ा जिले में भी समस्ते बर्तन प्रस्तुत अच्छा आपणकर वर्तमान जी एसआरसी अच्छा आपणकर सी बी टी अतीत कलेक्टर थे केन्द्रापड़ा जिले में तेणु समस्त भौगोलिक दृष्टि ज्ञान अच्छी से सतर्क कर जिलापा प्रशासन भी मुझे जी जानी प्रस्तुत अच्छी पूर्ण मात्र प्रस्तुत अच्छी युवगोष्ठी अतीतर जो आह्वान आम्मुखीन भाव हो सफल भाव यही थर संपूर्ण भाव सफल है मोर विश्वास सजाग कौन सरकार तरफ माइक प्रचार होने आम निजे निजे जहाँ सजाग हबु आ सरकार सात मिल कि न मिल गत बात्यारे आम कि सरकारी साइलुँ आम चाष सबू
ଚାଲିଗଲା। କ'ଣ କେମିତି ରହିପାରୁ ତୋ ବାପା ବର୍ଷାରେ ରାନ୍ଧି ପାରୁନୁ ନା ଖାଇପାରୁନୁ, ବୁଢ଼ା ମୁଁ ଦୁଇ ଜଣ ପଡ଼ିଛୁ ଆଉ କେହି ନାହାନ୍ତି, ଘଟି ଘରଦ୍ୱାର ନାହିଁ, ବାପ ନାହିଁ, କିଛି ନାହିଁ। ଆପଣ ଦେଖିଯାଆନ୍ତୁ ଆସିକି ଆମେ କି ଦୁଃଖରେ ଅଛୁ, କେମିତି ରହିବୁ, କେମିତି ବଞ୍ଚିବୁ। ତେବେ ସମ୍ପର୍କିତ ଖବର ଆଗକୁ ଜାରି ରହିବ, ହେଲେ ସମୟ ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଯେମିତି ବ୍ରେକ୍ ପୂର୍ବରୁ ଆମେ ଦେଖୁଥିଲେ ଯେ କେନ୍ଦ୍ରାପଡ଼ାବାସୀ କେତେ ପ୍ରସ୍ତୁତ ଏବଂ କେମିତି ସେମାନେ ତିଆରି କରୁଛନ୍ତି ସେ ବାବଦରେ ଦେଖୁଥିଲେ, ସେହିପରି ଯାଜପୁରରେ କେମିତି ଚାଲିଛି ପ୍ରସ୍ତୁତି, ବାତ୍ୟା ପୂର୍ବରୁ ଲୋକେ କିଭଳି ପ୍ରସ୍ତୁତି ଚଳାଇଛନ୍ତି, ଚାଲନ୍ତୁ ଶୁଣିବା ସେମାନଙ୍କ ମୁହଁରୁ। ଆମେ ତ ଜାଣିଛୁ ଏଇଟା ଲ୍ୟାଣ୍ଡଫଲ୍ ଜଲ୍ଦି ଶୀଘ୍ର ହେବ, ଆମେ ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ଯେତେ ସମ୍ଭବ ହେବ ପାଣି ଗାଁ ତଳିଆ ଅଞ୍ଚଳରେ ଖାଦ୍ୟ ପଦାର୍ଥ ଶୁଖିଲା ଖାଦ୍ୟ ପଦାର୍ଥର ଯେତେ ପ୍ରକାର ଆମେ ହେବ ଆମେ କରିପାରିବୁ ପାଇଁ ଚେଷ୍ଟା କରିବୁ। ସେଇ ଆମ ଅନୁଷ୍ଠାନ ତରଫରୁ ବସିକି ଏ ଶୃଙ୍ଖଳା ହେଇଛି, ଯେଉଁ ଏରିଆରେ ହେବ ସବୁ ଡିଭାଇଡ଼ ହେଇକି ଯେଉଁ ଏରିଆ ଆମେ ସମସ୍ତେ ଆମ ଅର୍ଗାନାଇଜେସନ୍ ପିଲାମାନେ ଯାଇକି ସାହାଯ୍ୟ କରିବୁ। ହଁ, ଏଇଥର ଯେଉଁ ବାତ୍ୟା ୟସ୍ ଆସୁଛି, ସବୁଥର ଆମେ ସୂର୍ଯ୍ୟାଲୋକ ସମାଜସେବା ତରଫରୁ ବାତ୍ୟା ସମୟରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚିଥାଉ, ଲୋକମାନଙ୍କୁ ରନ୍ଧା ଖାଦ୍ୟ ଏବଂ ତାଙ୍କର ଅନ୍ୟାନ୍ୟ ସୁବିଧା ସୁଯୋଗ ଆମେ ଯୋଗାଇ ଦେଇଥାଉ। ଏଥର ମଧ୍ୟ ଆମର ଟିମ୍ ପୁରା ପ୍ରିପେୟାର ଅଛି, ବାତ୍ୟା ବେଳେ ଗଭର୍ଣ୍ଣମେଣ୍ଟ ଯାହା କରିବ ଆମ ଅନୁଷ୍ଠାନ ବି ସମମାତ୍ରାରେ କାମ କରିବ। ଯେହେତୁ ଯାଜପୁର ଜିଲ୍ଲା ଆଫେକ୍ଟେଡ଼ ହେବ SRC କହିଛନ୍ତି, ତେଣୁକରି ବାତ୍ୟାର ଆଗାମୀ ଦିନରୁ ଆମ୍ଭେମାନେ ନିଶ୍ଚିତ ଭାବରେ ନିଶ୍ଚିତ ଆମେ ଗାଁ ସାହି ପଡ଼ିଶାମାନେ କେମିତି ଉପକାର ପାଇବେ ଏବଂ ଏହା ବାବଦରେ ଜନସଚେତନତା କରିଛୁ, ବାତ୍ୟା ବୁଢ଼ା ବୃଦ୍ଧ ଲୋକମାନଙ୍କୁ କିପରି ଅନ୍ୟ ସ୍ଥାନକୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରିମୁ ସେ ଭାବରେ ପଦକ୍ଷେପ ନେଇଛୁ, ଏବଂ ଆମ୍ଭେମାନେ ଗୋଟିଏ ଯୁବଗୋଷ୍ଠୀ ଗାଁ ଗାଁ ସାହି ପାସାହି ବୁଲିକି ସବୁ ବୁଢ଼ା ବୁଢ଼ୀ ଅନ୍ୟମାନଙ୍କୁ ନିତ୍ୟ ସାମଗ୍ରୀ ଜିନିଷ ମହଜୁଦ ରଖିବା ପାଇଁ ପ୍ରେରଣା ଦେଉଛୁ। ଏପଟେ ଆଠଗଡ଼ରେ ବି ଆରମ୍ଭ ହୋଇଯାଇଛି ପ୍ରସ୍ତୁତି, ତେବେ କେମିତି ରହିଛି ଗ୍ରାଉଣ୍ଡ ଜିରୋର ସ୍ଥିତି, ସେ ନେଇ ଅଧିକ ସୂଚନା ରଖିଛନ୍ତି ଆମ ପ୍ରତିନିଧି ସୁଶାନ୍ତ କୁମାର ସାହୁ। ବାତ୍ୟା ୟସ୍କୁ ନେଇ ଚାଷୀ ମୁଣ୍ଡରେ ଚଡ଼କ, ଯାହାଫଳରେ ଚାଷୀ ଲକଡାଉନ୍ ସଟ୍ଡାଉନ୍ରେ କ୍ଷତି ସହିଥିଲା, ପୁଣି ଆଗକୁ ଆସୁଛି ବାତ୍ୟା, ଯାହାଫଳରେ ପନିପରିବା ଫଳ ଠିକ୍ସେ ଅମଳ ନ ହେବା ପୂର୍ବରୁ ଚାଷୀମାନେ ତୋଳି ନେଉଛନ୍ତି। ଆମ ପାଖରେ ସିଧା ଅଛନ୍ତି ଚାଷୀ, ତାଙ୍କୁ ଯୋଗାଯୋଗ କରିବା, ମଉସା କହିବେ ଆଜି ଆପଣ ଚାଷ ଜମିରୁ ସବୁ ବାଇଗଣ ପୋଟଳ ତୋଳି ନେଉଛନ୍ତି, ଯେ କ'ଣ ପାଇଁ ତୋଳି ନେଉଛନ୍ତି, ଆପଣ ପରିଚୟ କହିବେ, ଆପଣ ନାଁ କହିବେ, କ'ଣ ପାଇଁ ତୋଳି ନେଉଛନ୍ତି କହିବେ। ମୋ ନାଁ ହେଉଛି ବାବୁବନ୍ଧୁ ପାଳ, ଆମ ଘର ହେଉଛି ସଠିଲ ପଞ୍ଚାୟତ ସଠିଲରେ, ତେଣୁ ଆଜି ଏଇ ପନିପରିବା ଆମେ କ୍ଷେତରୁ ତୋଳି ନେବା ଉଦ୍ଦେଶ୍ୟ, ଆଗାମୀ କ'ଣ 24 ନା 26ରେ ଯେଉଁ ବାତ୍ୟା ଆସିବ, ତେଣୁ ଆମେ ଚାଷୀ ବିବ୍ରତ ହେଇ ଆକୁ ତୋଳାତୋଳି କରିଦେଉଛୁ, ତେଣୁ ତୋଳିକି ଯେଉଁ ଘରକୁ ନେଉଛୁ, ଯାହା ଖାଇବୁ ଖାଇବୁ, ଯାହା ସାହିରେ ପଇସା ଯାହାର ନଥବ ତାଙ୍କୁ ଦେବୁ, ନହେଲେ ଗୋରୁ ଖୁଆଇବୁ ଆଉ କ'ଣ। ଆଉ ଯେଉଁ ଲକଡାଉନ୍ ସଟ୍ଡାଉନ୍ ସରକାର କରିଛନ୍ତି, ଟାଇମ୍ 3 ଘଣ୍ଟା ଦେଉଛନ୍ତି, ଆମେ 3 ଘଣ୍ଟା ଭିତରେ କ୍ଷେତରୁ ତୋଳିବୁ କେତେ ସମୟରେ, ତା ବଜାରକୁ ନେଇକି ଯିବୁ କେତେ ସମୟରେ, ବଜାରରେ ଘଣ୍ଟା ଅଧ ଘଣ୍ଟା ବସିନୁ, ଆଉ ପୋଲିସ ଲାଠି ଧରିକି ଆସୁଛନ୍ତି, ଉଠ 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 ଉଠ, ନହେଲେ ନାହିଁ ତୁମକୁ ନେଇ ଘାସ ପୁରେଇବୁ, ଆମ ଇଏ ଜରିମନା କରିବୁ, ଏଇ ଯେଉଁ ଆମକୁ ଧମକ ଦେଉଛନ୍ତି, ଭୟଭୀତି ଦେଖଉଛନ୍ତି, କ'ଣ କରିବୁ ଶେଷକୁ, ଆଉ ଆମେ ନିରାଶ ହୋଇକି ପୁଣି ସେଇ ପରିବାକୁ ଘରକୁ ଫେରେଇକି ଆଣୁଛୁ। ଆଉ ଏଇ ସମୟରେ ଆମେ ଯେଉଁ ଋଣ କରିକି ସେ ସରକାରଙ୍କଠୁ ଧାର ଉଦ୍ଧାର କରି ବର୍ତ୍ତମାନ ଯେଉଁ କ୍ଷତିଗ୍ରସ୍ତରେ ଅଛୁ, ଆମେ ବହୁତ ଅସୁବିଧାରେ ବର୍ତ୍ତମାନ ସମ୍ମୁଖୀନ, ଆଜି ବାତ୍ୟା ଆସିବ ବୋଲି ଯେଉଁମାନେ ହୋହାଲା ହେଉଛି, ସେ ସକାଶେ ଆମେ ହେଇକି ତୋଳି କ୍ଷେତରୁ ତୋଳି ନେଉଛୁ ଆଉ କ'ଣ, ନହେଲେ ମେଚେଜ ଯିବ। ମୁଁ ଟଙ୍କା 15,000ରୁ ଅଧିକା ଖର୍ଚ୍ଚ କରିଛି, ମୁଁ 20 କୁଇଣ୍ଟାଲ ଖଣ୍ଡେ ଜମି କରିଛି, ଚାଷ ପନିପରିବା ସବୁ ବିଭିନ୍ନ ପ୍ରକାର କରିଛି, ଆଉ ଦେଖୁଛି ତ ଗଲା, ଆଉ ସଟ୍ଡାଉନ୍ ଲକଡାଉନ୍ରେ ବେଶୀ କ୍ଷତିଗ୍ରସ୍ତ ହେଲୁ ଆମେ, ଏ ସରକାରଙ୍କ ଯେଉଁ ନୀତି ବାହାର କରିଛନ୍ତି ଆମେ ମଲ୍ଲୁ ଚାଷୀ। ଆଉ ଆପଣ ସିଧାସଳଖ ଶୁଣୁଥିଲେ ଜଣେ ଚାଷୀ କେଉଁଭଳି ଭାବେ କୋହ ଏବଂ କ୍ଷୋଭ ପ୍ରକାଶ କରିଛନ୍ତି, ଆଉ ଜଣେ ବୃଦ୍ଧ ଚାଷୀ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଆଲୋଚନା ନେବା। ମଉସା ଆଜି ଆଜି କହିବେ କେଉଁଭଳି ଭାବେ ଆପଣ ତୋଳି ନେଉଛନ୍ତି ଫସଲ, କ'ଣ ପାଇଁ ନେଉଛନ୍ତି? ଭଲ ଚାଷ ହେଉଛନ୍ତି, ସବୁ ଫସଲ ନଷ୍ଟ ହୋଇଯାଉଛି, ଆଉ ବିକିବାକୁ ତ ନେଇପାରୁନି, ମୁଁ ତ ବୁଢ଼ା ଲୋକ ବିକିବାକୁ ନେଇପାରୁନି, ଏ ଗାଈ ଗୋରୁ ଖାଉଛନ୍ତି, ଯେ ମଣିଷ ଯିଏ ପାଇଲା ସିଏ ତୋଳିକି ଖାଇଲେ, ଏମିତି ଏଇ ଅଭାବରେ ଇଏ କରୁଛି ଆଉ କ'ଣ। ଆଉ ଜଣେ ଚାଷୀ ମଧ୍ୟ ଆମ ପାଖରେ ଯୋଡ଼ି ଅଛନ୍ତି, ମଉସା କହିବେ ଆଜି ଯେଉଁ ଚାଷ ଜମିରୁ ଆପଣ ତୋଳି ନେଉଛନ୍ତି ବାଇଗଣ, କ'ଣ ରହିଛି କାରଣ, କ'ଣ ପାଇଁ ତୋଳି ନେଉଛନ୍ତି? ସେର ବିଲରେ ନଷ୍ଟ ହୋଇଯାଉଛି, ବିଲରେ ନଷ୍ଟ ହେବା ହେତୁ ଯେତେ ଯାହା ଫସଲ ବାର ଜାତୀୟ ଫସଲ କରାହେଇଛି, ଚାଷୀ ଲୋକ ତ ଯାହା ଫସଲ କରାହେଇଛି କେହି ନେବାର ନାହିଁ, ଆଉ ବେପାରୀ ବି ବରାଦ ଆସିକି ନେଉନାହାନ୍ତି, ଆଉ ଯଦି ଯାହା ନେଉଛୁ ବଜାରକୁ ନେଇଗଲା ବଜାର ବିକ୍ରି ହେଉନି,
ଆଉ ଆଗକୁ ବାତ୍ୟା ଅଛି ବୋଲି ସେ ହିସାବରେ ଲୋକ ଭୟ କରିକି ଲସ୍ରେ ସବୁ ପଡ଼ୁଛନ୍ତି ଚାଷୀ ଆଉ ସବୁ ଫସଲ ନଷ୍ଟ ହୋଇଯାଉଛି ଫସଲ ନଷ୍ଟ ହେଉଛି ଲୋକ କଖାରୁ ମୁଁ ଦିମାଣ ବିଲ କରିଥିଲେ ଦିମାଣ ଯାହା ବିଲ ସଢ଼ିକି ବିଲରେ ଗୁହ ହୋଇଗଲା କେହି ବେପାରି ନେଲେନି ଆଉ ବଜାରକୁ ନେବାର ସୁଧାର ବଜାରରେ ବି କେହି ନେବାରନି ଏମିତି ହେଇକି ହଇରାଣରେ ସବୁ ଚାଷୀ ପଡ଼ୁଛନ୍ତି ଆଉ ଆଜ୍ଞା ବର୍ଷା ହେଲେ ଫସଲ କିଛି ରହିବନି ସବୁ ନଷ୍ଟ ହୋଇଯିବ ସଢ଼ିଯିବ ଆଉ କରଜ ବରଜ କରିକି ଲୋକ ଯେଉଁ ଯାହା କରିଛନ୍ତି ଯାହା କିଛି ପାଇବାରନି ଲସ୍ରେ ପଡ଼ୁଛନ୍ତି ଆଉ ବାତ୍ୟା ସେକା ସେ ବଢ଼େ ଲସ୍ କରିକି ସବୁ ତୋଳାତୋଳି କରିକି ନେଇକି ସବୁ ନଷ୍ଟ କରୁଛନ୍ତି ଗାଈ ଗୋରୁ ଖାଉଛନ୍ତି ଆଉ ଆପଣ ସିଧାସଳଖ ଶୁଣୁଥିଲେ ଚାଷୀ ଜଣକ କେଉଁଭଳି ଭାବେ କ୍ଷୋଭ ପ୍ରକାଶ କରୁଛନ୍ତି ଲକଡାଉନ ସଟଡାଉନରେ କ୍ଷତି ସହିଥିଲେ ଏବେ ପୁଣି ଆଗକୁ ଆସୁଛି ବାତ୍ୟା ୟସ୍ ଯାହାଫଳରେ ଚାଷ ଜମିରେ ପଡ଼ି ରହିଛି ଅମଳ ଏବଂ ନଷ୍ଟ ମଧ୍ୟ ହେଉଛି ଏନେଇ ଚାଷୀ ମଧ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ସରକାର ଏ ଦିଗରେ କିଛି ସହଯୋଗର ହାତ ବଢ଼ାନ୍ତୁ ଆଠଗଡ଼ରୁ ସୁଶାନ୍ତ ସାହୁ ଅର୍ଗସ୍ ନ୍ୟୁଜ୍ ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର ଲଘୁଚାପ ସୃଷ୍ଟି ନେଇ ପାଣିପାଗ ବିଭାଗର ସୂଚନା ମେ 24ରେ ବାତ୍ୟା ୟସ୍ର ରୂପ ନେବ ଲଘୁଚାପ ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ ଏହା ଓଡ଼ିଶା ଉପକୂଳ ଅତିକ୍ରମ କରିବ ମେ 26 ସନ୍ଧ୍ୟାରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବ ଆଶଙ୍କା ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର ଲଘୁଚାପ ସୃଷ୍ଟି ନେଇ ପାଣିପାଗ ବିଭାଗର ସୂଚନା ମେ 24ରେ ବାତ୍ୟା ୟସ୍ର ରୂପ ନେବ ଲଘୁଚାପ ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ ଏହା ଓଡ଼ିଶା ଉପକୂଳ ଅତିକ୍ରମ କରିବ ମେ 26 ସନ୍ଧ୍ୟାରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବା ଆଶଙ୍କା କରାଯାଉଛି ଏ ବାବଦରେ ଆଲୋଚନା କରିବା ସିଧାସଳଖ ଆମ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ତାଙ୍କଠାରୁ ଅପଡେଟ୍ ନେବା ତେବେ ଦିବ୍ୟ କ'ଣ ଆସୁଛି ଅପଡେଟ୍ ବର୍ତ୍ତମାନର ଯାହା ଖବର ରହିଛି ଯେ ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଦେଖନ୍ତୁ ନିଶ୍ଚୟ ନିବେଦିତା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ଆଜି ସୃଷ୍ଟି ହୋଇଛି ଯାହା ଆକଳନ କରାଯାଉଥିଲା ସେହି ଅନୁଯାୟୀ ଆଜି ଲଘୁଚାପ କ୍ଷେତ୍ରରେ ଏହା ପରିଣତ ହୋଇଛି ଆସନ୍ତାକାଲି ଅବପାତ ରୂପ ନେବ ଏବଂ 24 ତାରିଖରେ ଏହା ବାତ୍ୟାରେ ପରିଣତ ହେବ ଏବଂ ପରବର୍ତ୍ତୀ ସମୟରେ ଏହା ତା'ର ଡିରେକ୍ସନ୍ ଦିଗରେ ଆଗକୁ ଆଗକୁ ବଢ଼ିବ ତ ଯେଉଁ ଆକଳନ କରାହେଉଥିଲା ଯାହା ପୂର୍ବାନୁମାନ କରାହେଉଥିଲା ସେହିଭଳି ଭାବରେ ଏଇ ଟ୍ରାକ୍ରେ ବର୍ତ୍ତମାନ ବାତ୍ୟା ଯାଉଛି ଯାହା କୁହାଯାଉଛି ଯେ ଯେତେବେଳେ ଓଡ଼ିଶା ଉପକୂଳ ଦେଇ ଏହା ଅତିକ୍ରମ କରିବ ଓଡ଼ିଶାରେ ଭୀଷଣ କ୍ଷତି ହେବ ବିଶେଷ କରି ଉତ୍ତର ଦିଗ ବାଲେଶ୍ୱର ଦୀଘା ଏହିସବୁ ଅଞ୍ଚଳ ଟିକେ ଅଧିକ କ୍ଷତିଗ୍ରସ୍ତ ହେବ ସେଥିପାଇଁ ଆକଳନ କରାହେଉଛି ଯାହାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ମଧ୍ୟ ସରକାରଙ୍କ ପକ୍ଷରେ ଜୋରଦାର କରାଯାଇଛି ଆଜି 3ଟି ବୈଠକ ଥିଲା ସ୍ୱତନ୍ତ୍ର ରିଲିଫ୍ କମିଶନଙ୍କର ଯେଉଁଥିରେ ବିଭିନ୍ନ NGO ମାନଙ୍କ ସହିତ ପ୍ରଥମେ ଆଲୋଚନା କରାଯାଇଥିଲା କିଭଳି ବାତ୍ୟା ସମୟରେ ପୁନରୁଦ୍ଧାର କାର୍ଯ୍ୟ ହେଉ କିମ୍ବା ସେଲ୍ଟର ହାଉସ୍ ଗୁଡ଼ିକର ପରିଚାଳନା ହେଉ କିମ୍ବା ଲୋକମାନଙ୍କୁ ବାତ୍ୟାର ଆଶ୍ରୟସ୍ଥଳ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଯେଉଁ କାର୍ଯ୍ୟ ରହିଛି ସେଥିରେ ସହଯୋଗ ଲୋଡ଼ାଯାଇଛି ସମସ୍ତ NGO ମାନଙ୍କର ବ୍ଲକ ଏବଂ ଜିଲ୍ଲା ସ୍ତରରେ ଯେଉଁ NGO ମାନେ ଅଛନ୍ତି ସେମାନଙ୍କ ସହଯୋଗ ଲୋଡ଼ାଯାଇଛି ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି ଯେହେତୁ ଆମେ ସଂକ୍ରମଣ ଅର୍ଥାତ୍ ମହାମାରୀକୁ ବର୍ତ୍ତମାନ ସାମ୍ନା କରୁଛେ ଏଭଳି ପରିସ୍ଥିତିରେ ଅକ୍ସିଜେନ୍ ଗୋଟିଏ ବଡ଼ ଲୋକଙ୍କ ପାଇଁ ବର୍ତ୍ତମାନ ଏହା ସବୁଠୁ ଅଧିକ ଆବଶ୍ୟକ ପଡ଼ିଛି ତ ଏଭଳି ପରିସ୍ଥିତିରେ ଅକ୍ସିଜେନ୍ର ଅଭାବ ନ ରହିବ ଅକ୍ସିଜେନ୍ର କୌଣସି ବାଧାପ୍ରାପ୍ତ ନ ହେବ ଯୋଗାଣରେ ସେ ଦିଗରେ ମଧ୍ୟ ପଦକ୍ଷେପ ନେବା ପାଇଁ ଶିଳ୍ପ ବିଭାଗ କୁହାଯାଇଛି ଯେ ସମସ୍ତ କୋଭିଡ୍ କେୟାର ସେଣ୍ଟର ଏବଂ ଜିଲ୍ଲା କୋଭିଡ୍ ହସ୍ପିଟାଲରେ ଅକ୍ସିଜେନ୍ ପ୍ରଚୁର ପରିମାଣରେ ମହଜୁଦ ରଖାଯାଉ ଯଦି ଯେଉଁଠି ସର୍ଟେଜ୍ ହେଲା କିଭଳି ତୁରନ୍ତ ପହଞ୍ଚାଯିବ ସେଥିପାଇଁ ନେଇ ସ୍ୱତନ୍ତ୍ର ଆକ୍ସନ୍ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଉ ଏ ନେଇ ଶିଳ୍ପ ବିଭାଗକୁ ଡିରେକ୍ସନ୍ ଦିଆଯାଇଛି ତା ସହିତ ଆପଣ ଦେଖିବେ ଡ୍ରେନେଜ୍ ଗୁଡ଼ିକ ସଫା କରିବା ପାଇଁ ମଧ୍ୟ କୁହାଯାଇଛି ଯେହେତୁ ଫାଷ୍ଟଫୁଡ୍ର ଗୋଟିଏ ରହିଛି ସୂଚନା ରହିଛି ଏବଂ ଅତୀତରେ ମଧ୍ୟ ଦେଖାଯାଇଛି ଫାଷ୍ଟଫୁଡ୍ ହୁଏ ବାତ୍ୟା ପରେ ପରେ ତ ସେ ଦୃଷ୍ଟିକୋଣରୁ ସମସ୍ତ ଡ୍ରେନେଜ୍ ଗୁଡ଼ିକୁ ସଫା କରିବା ପାଇଁ କୁହାଯାଇଛି ମେସିନାରିଜ୍ ଗୁଡ଼ିକୁ ପୁରା ପ୍ରିପେୟାର କରି ରଖିବା ପାଇଁ କୁହାଯାଇଛି ସବୁଠୁ ବଡ କଥା ହେଉଛି ଓଡ୍ରାଫ୍ NDRF ଟିମ୍କୁ ବର୍ତ୍ତମାନ ଡିପ୍ଲୋଡ୍ କରାଗଲାଣି ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ଦିବ୍ୟ ଯେମିତି ଆପଣ କହୁଥିଲେ ଯେ ଯେଉଁ ଆଶଙ୍କା କରାଯାଉଛି ଆଶଙ୍କା ତ ଲଗାତାର ଭାବେ କରାଯାଉଛି କିନ୍ତୁ କୁହାଯାଉଥିଲା ଯେ 22 ତାରିଖରେ ଗୋଟେ ଚିତ୍ର ସ୍ପଷ୍ଟ ହେବ ଏବଂ ସ୍ପଷ୍ଟ ଚିତ୍ର ଆସିବ ସମସ୍ତେ ଅପେକ୍ଷା କରିଛନ୍ତି ଯେ ବାସ୍ତବିକ ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ ୟସ୍ର ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ଚିତ୍ର ଆସିଲାଣି କି ଦେଖନ୍ତୁ ଯଦିଓ IMD ପକ୍ଷରୁ ସେମିତି ସ୍ପଷ୍ଟ ଚିତ୍ର ଆସିନି କିନ୍ତୁ ଯାହା ନୂଆ ଅପଡେଟ୍ ଦିଆଯାଇଛି ସେଥିରେ କୁହାଯାଉଛି ଯେ ଆଜି ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଏବଂ ଆସନ୍ତାକାଲି ଅବପାତ ରୂପ ନେବ 24 ତାରିଖ ସୁଦ୍ଧା ଏହା ବାତ୍ୟାରେ ପରିଣତ ହେବ ଏହା ହେଉଛି ଲାଟେଷ୍ଟ ଅପଡେଟ୍ ଏବଂ କୁହାଯାଉଛି ଏହା ଭୀଷଣ ଅବପାତ ରୂପ ନେବ ବୋଲି କୁହାଯାଉଛି ନିଶ୍ଚିତ ଭାବରେ ଯଦି ବାତ୍ୟା ବଡ଼ ଆକାରରେ ହୁଏ ଏବଂ ଅମ୍ଫାନ୍ଠୁ ବଡ଼ ହୁଏ ତାହେଲେ କେଉଁ ନା କେଉଁଠି ଯେଉଁ ଦିଗ ଦେଇଯିବ ପୁରୀ ହେଉ ପାରାଦ୍ୱୀପ ହେଉ
ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଟିକେ ଅଧିକ କ୍ଷୟକ୍ଷତି ହେବ ଏବଂ ବର୍ଷା ମଧ୍ୟ ପ୍ରଚୁର ପରିମାଣରେ ହେବ। ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସରକାର ପ୍ରିପେୟାରନେସ୍ କରୁଛନ୍ତି, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବିଭିନ୍ନ ସରଞ୍ଜାମକୁ ମହଜୁଦ ରଖାହଉଛି, ବିଭିନ୍ନ ସରଞ୍ଜାମକୁ ଏକାଠି ରଖାହଉଛି। ରାଜ୍ୟ ସରକାରଙ୍କ ପାଇଁ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, ଯେହେତୁ ମହାମାରୀର ସମୟ ଏବଂ ଏହାରି ମଧ୍ୟରେ ବାତ୍ୟା ୟସ୍କୁ ନେଇ ଗୋଟିଏ ପରେ ଗୋଟିଏ ଅପଡେଟ୍ ଆସି ପହଞ୍ଚୁଛି ଯେ ଲଘୁଚାପର ରୂପ ନେଇସାରିଛି ଏବଂ ଏହା ପ୍ରକୃତରେ କେଉଁଠି ଲ୍ୟାଣ୍ଡଫଲ୍ କରିବ ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ଚିତ୍ର ଆସୁନି, କିନ୍ତୁ ଯାହା ଆକଳନ କରାଯାଉଛି ପାଖାପାଖି ଅନେକ ଜିଲ୍ଲା ପ୍ରଭାବିତ ହୋଇଯିବ ଏବଂ ଯେମିତି ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରୁଛନ୍ତି, ଏହାରି ମଧ୍ୟରେ କେନ୍ଦ୍ର ସରକାର ମଧ୍ୟ ତାଙ୍କ ତରଫରୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହାରି ମଧ୍ୟରେ କହିଛନ୍ତି। ବର୍ତ୍ତମାନ ପାଇଁ ସମୟ ସରିଛି, ବୁଲେଟିନ୍କୁ ଏଇଠି ସରୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।